ଆଉଟସୋର୍ସିଂ ପୋଷ୍ଟଗୁଡ଼ିକରେ ନିଯୁକ୍ତି, ପେ ସ୍କେଲ୍, ସମାନ କାମ ପାଇଁ ସମାନ ଦରମା ପରି ଗୁରୁତ୍ୱପୂର୍ଣ୍ଣ ବିଷୟକୁ ନେଇ ଆଗରୁ ଯେଉଁ ପ୍ରତିଶ୍ରୁତି ଦିଆଯାଇଥିଲା ତାହା ଏପର୍ଯ୍ୟନ୍ତ ପୂରଣ କରାଯାଇ ନାହିଁ। ଏହାକୁ ନେଇ ଗୃହରେ ସରକାରଙ୍କୁ ପ୍ରଶ୍ନ କରିଥିଲି। ଓଡ଼ିଶା ଗଭର୍ଣ୍ଣମେଣ୍ଟ ଆଉଟସୋର୍ସିଂ ଏମ୍ପ୍ଲୟି ଫେଡେରେସନ, କାରଣ ମୁଁ କାଲି ମଧ୍ୟ ଗୋଟେ ଭିଡିଓ ଦେଖୁଥିଲି ଯେଉଁଥିରେ କି ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ମଧ୍ୟ ଯେତେବେଳେ ବିଜେପି ଦଳରେ କ୍ଲିୟରଲି ବାଇଟ୍ ଦେଇଛନ୍ତି କି ସେ ବିଧାନସଭା ଭିତରେ ବିଧାନସଭା ବାହାରେ ବିରୋଧ କରିଚାଲିବେ ଯେପର୍ଯ୍ୟନ୍ତ ଆଉଟସୋର୍ସିଂ ପୋଷ୍ଟ ଗୁଡାକ ରିଫିଲ୍ ନ କରାଯାଉ, ଆଉ ଯେପର୍ଯ୍ୟନ୍ତ ସେଇ ପିଲାମାନଙ୍କୁ ରେଗୁଲରାଇଜ୍ ନ କରାଯାଉ, ଆଉ ଯେତିକି ଏମ୍ପ୍ଲୟିଜ୍ କୁ ବାହାର କରାଯାଇଛି ଆଉଟସୋର୍ସିଂ ଏମ୍ପ୍ଲୟିଜ୍ କୁ, ତାଙ୍କୁ ମଧ୍ୟ ଆଉଥରେ ରିଏଙ୍ଗେଜ୍ କରିବା ପାଇଁ ସମାନ ଇକ୍ୱାଲ ପେ ଇକ୍ୱାଲ ୱାର୍କ ଇକ୍ୱାଲ ପେ, ଯୋଉଟା ମଧ୍ୟ ଆପଣଙ୍କର ଯୋଉ 21 ପ୍ରମିସେସ୍ ଅଛି ସେ ପ୍ରମିସେସ୍ ର ଗୋଟେ ପ୍ରତିଶ୍ରୁତି ବି ଅଛି କି କ୍ଲିୟରଲି ଲେଖା ହେଇଛି କି ସେମ୍ ପେ ସ୍କେଲ୍ ଫର୍ ସେମ୍ ୱାର୍କ। ତ ମୁଁ ଏଇଟା ଏବେ ବୁଝିପାରୁନାହିଁ ସାର୍, ଯେତେବେଳେ ଆପଣଙ୍କର ସରକାର ଆସିଯାଇଛନ୍ତି ଆଉ ଆପଣମାନେ ଡିମାଣ୍ଡ ବି କରୁଥିଲେ କି ଓଏସ୍ଏସ୍ସି ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନ ଓଏସ୍ଏସ୍ଏସ୍ସି ସବଅର୍ଡିନେଟ୍ ଷ୍ଟାଫ୍ ସିଲେକ୍ସନ୍ କମିଶନ ଯେଉଁଥିରେ କି 70,000 ରୁ ଅଧିକ ପୋଷ୍ଟ ଗୁଡ଼ାକ ଖାଲି ଅଛି ଏବଂ ସେମାନେ ଆଉଟସୋର୍ସିଂରେ ଅଛନ୍ତି, ସର୍ଭିସ୍ ପ୍ରୋଭାଇଡର୍ ଆଉ ଆଉଟସୋର୍ସିଂ ସଂସ୍ଥା ଦ୍ୱାରା ନିଯୁକ୍ତି ପାଇଥିଲେ 2013 ପୂର୍ବରୁ, ସେମାନଙ୍କୁ ମଧ୍ୟ ଏବେ ମାନେ ଏକା କର୍ମଚାରୀ ଭଳି ଯୋଉ ଦିଆଯାଉଛି ଦରମା, ତାଙ୍କୁ ସେମ୍ ସାଲାରୀ ଦିଆଯାଉ ନାହିଁ। ଆମେ ବୁଝିପାରୁନୁ କି ସରକାର ଆସିଲା ପରେ ଏପର୍ଯ୍ୟନ୍ତ କାହିଁକି ପଦକ୍ଷେପ ନେଇନାହାନ୍ତି, ଯେ ଆଉଟସୋର୍ସିଂ ପିଲାଙ୍କୁ କାହିଁକି ରେଗୁଲରାଇଜ୍ କରିନାହାନ୍ତି। ଆଶା କରିବୁ କି ଆପଣ ବହୁତ ଜଲ୍ଦି ଏହାର ନୋଟିଫିକେସନ ବାହାର କରୁ। ଆଉଟସୋର୍ସିଂ ପୋଷ୍ଟ ଗୁଡ଼ିକରେ ନିଯୁକ୍ତି, ପେ ସ୍କେଲ୍, ସମାନ କାମ ପାଇଁ ସମାନ ଦରମା ପରି ଗୁରୁତ୍ୱପୂର୍ଣ୍ଣ ବିଷୟକୁ ନେଇ ଆଗରୁ ଯେଉଁ ପ୍ରତିଶ୍ରୁତି ଦିଆଯାଇଥିଲା ତାହା ଏପର୍ଯ୍ୟନ୍ତ ପୂରଣ କରାଯାଇ ନାହିଁ।